ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ। ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଆପଣ ସମସ୍ତେ ଜାଣିଛନ୍ତି କି ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ଆଉ ଏଇ ସମୟରେ ଗର୍ଭବତୀ ମହିଳାମାନେ ନିଜର ଧ୍ୟାନ ରଖିବା ବହୁତ ଜରୁରୀ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗର୍ଭବତୀ ମହିଳାମାନେ ଶୀତ ଦିନେ କେଉଁ ଫଳ ଖାଇବା କଥା ନୁହେଁ, ଆଉ ଯଦି ସେଇ ଫଳ ସେମାନେ ଖାଇବେ, ତାହେଲେ କେମିତି ସେମାନେ ଖାଇପାରିବେ ଆଉ କେଉଁ ଟାଇମ୍ରେ ଖାଇପାରିବେ। ଏଇସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫଳ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି। ଆପଣ ସମସ୍ତେ ଜାଣିଛନ୍ତି କି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ପାଣିର ଆବଶ୍ୟକତା କେତେ ପରିମାଣରେ ଅଛି। ଯଦି ଆପଣ ଶୀତ ଦିନେ କମ୍ ପାଣି ପିଉଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଯେମିତି ଆପଣ ସଫିସିଏଣ୍ଟ ପାଣି ପିଇପାରିବେ। ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଛୁଆ ପାଇଁ ବହୁତ ଭଲ ହେଇଥାଏ। କିନ୍ତୁ ଧ୍ୟାନ ରଖିବେ କି ଶୀତ ଦିନେ ପାଣି ବହୁତ ଥଣ୍ଡା ଥାଏ ଆଉ ଯଦି ଆପଣ ସେଇ ଥଣ୍ଡା ପାଣି ପିଇବେ, ତାହେଲେ ଆପଣଙ୍କୁ ଥଣ୍ଡା କାଶ ହେବାର ବହୁତ ସମ୍ଭାବନା ଥାଏ। ସେଥିଲାଗି ଆପଣ ଶୀତ ଦିନେ ସେଇ ଥଣ୍ଡା ପାଣିକୁ ଅଳ୍ପ ଉଷୁମ କରିକି ଆପଣ ପିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଏମିତି ନ କରିବେ, ତାହେଲେ ଆପଣ ଥର୍ମୋଫ୍ଲାସ୍କରେ ଗରମ ପାଣି ରଖିକି ତାକୁ ଥଣ୍ଡା ପାଣି ଆଉ ଗରମ ପାଣି ଏମିତି ମିକ୍ସ କରିକି ନର୍ମାଲ କରିକି ମଧ୍ୟ ଆପଣ ପିଇପାରିବେ। ଆମେ ସମସ୍ତେ ଜାଣିଛନ୍ତି, କିଛି ଫଳକୁ ଛାଡ଼ିଦେଲେ ଆଉ ଯେକୌଣସି ଫଳକୁ ଆମେ ବାହାରେ ରଖିବା, ସେଟା ଖରାପ ହେଇଯିବ। ତ ସେଥିଲାଗି ଆମେ ତାକୁ ଫ୍ରିଜରେ ରଖିଥାନ୍ତି, ଯେମିତି ଫଳ ଆମର ବେଶୀ ଦିନ ଯାଇପାରିବ। ତ ସେଥିଲାଗି ଯଦି ଆପଣ ଗର୍ଭବତୀ ଅଛନ୍ତି ଆଉ ଆପଣ ପ୍ରତ୍ୟେକ ଦିନ ଫଳ ସେବନ କରୁଛନ୍ତି, ତାହେଲେ ଆପଣ ଯେଉଁ ଦିନ ଯେଉଁ ଫଳ ଖାଇବାକୁ ଆପଣ ପ୍ଲାନ୍ କରିଛନ୍ତି ବା ଆପଣ ଫିକ୍ସ କରିକି ରଖିଛନ୍ତି, ସେଇ ଫଳକୁ ଆପଣ ସକାଳୁ ଫ୍ରିଜରୁ କାଢ଼ିକି ବାହାରେ ରଖିଦିଅନ୍ତୁ, ଯେମିତି ସେଟା କିଛି ସମୟ ପରେ ନର୍ମାଲ ଟେମ୍ପରେଚରରେ ଆସିଯିବ। ମାନେ ସେଟା ଯେଉଁ ଫ୍ରିଜରେ ଥିଲାବେଳେ ଯେମିତି ଥଣ୍ଡା ଥିଲା, ସେ ଥଣ୍ଡାଟା ଆଉ ରହିବନି, ସେଟା ନର୍ମାଲ ହେଇଯିବ। ଯେତେବେଳେ ଆପଣଙ୍କ ଫଳରୁ ପୁରା ଥଣ୍ଡା ଛାଡ଼ିଯିବ, ସେତେବେଳେ ଆପଣ ସେ ଫଳକୁ ଦିନ ଟାଇମ୍ରେ ଯେକୌଣସି ସମୟରେ ମଧ୍ୟ ଖାଇପାରିବେ। ଏବେ ମୁଁ ଆପଣଙ୍କୁ କହିବି ଜଣେ ଗର୍ଭବତୀ ମହିଳା ଶୀତଦିନେ କେଉଁ ଫଳ ଖାଇବା କଥା ନୁହେଁ, ଆଉ ଯଦି ସେ ଖାଇବେ, ତାହେଲେ ଯେତେ କମ୍ ପରିମାଣରେ ଖାଇବେ, ସେଟା ତାଙ୍କ ପାଇଁ ଏବଂ ତାଙ୍କ ଗର୍ଭସ୍ଥ ଶିଶୁ ପାଇଁ ବହୁତ ଭଲ ହେଇଥାଏ। ପ୍ରଥମ ମୁଁ ଆପଣଙ୍କୁ କହିବି କଦଳୀ। କଦଳୀ ଗୋଟିଏ ବହୁତ ଥଣ୍ଡା ଫଳ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। କଦଳୀ ଖାଇଲେ ଥଣ୍ଡା କାଶ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଏକଥା ମଧ୍ୟ ସତ ଯେ କଦଳୀ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଜରୁରୀ। ଶିଶୁର ବିକାଶ ପାଇଁ କଦଳୀ ବହୁତ ହେଲ୍ପ କରିଥାଏ ଏବଂ ଜଣେ ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ହେଲ୍ଦି ରଖିବା ପାଇଁ କଦଳୀ ବହୁତ ସାହାଯ୍ୟ କରିଥାଏ। ସେଥିଲାଗି ଯଦି ଆପଣ କଦଳୀ ଖାଉଛନ୍ତି, ତାହେଲେ ଦ୍ୱିପହର ଟାଇମ୍ରେ, ମାନେ ଖରା ଆସିବା ପରେ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗର୍ଭାବସ୍ଥା ସମୟରେ ଆପଣ କଦଳୀ ଯେତେ କମ୍ ମାତ୍ରାରେ ଖାଇବେ, ସେଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ମୁଁ ଆପଣଙ୍କୁ କହିବି ଡାଳିମ୍ବ। ଡାଳିମ୍ବକୁ ବି ଆପଣ ସକାଳ ଟାଇମ୍ରେ ବିଲକୁଲ ଖାଇବେନି, କାହିଁକିନା ଡାଳିମ୍ବ ବି ଗୋଟେ ବହୁତ ଥଣ୍ଡା ଫଳ। କିନ୍ତୁ ଡାଳିମ୍ବ ଗୋଟେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଡାଳିମ୍ବରେ ବହୁତ ଆଇରନ୍ ଥାଏ, ଯେଉଁଟା ଗର୍ଭବତୀ ମହିଳାଙ୍କ ପାଖରେ ରକ୍ତର ମାତ୍ରାକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଡାଳିମ୍ବ ଖାଇଲେ ଥଣ୍ଡା ହେବାର ଚାନ୍ସ ବହୁତ ଥାଏ। ସେଥିଲାଗି ଟ୍ରାଏ କରନ୍ତୁ ସକାଳ ଟାଇମ୍ରେ ଆପଣ ଯେମିତି ଡାଳିମ୍ବ ହେଉ କିମ୍ବା ଡାଳିମ୍ବର ଜୁସ୍ ହେଉ, ଆପଣ ଯେମିତି ନ ପିଇବେ। ଏବେ ମୁଁ ଆପଣଙ୍କୁ କହିବି କମଳା ଏବଂ ମୌସୁମୀ। ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କମଳା ହେଲା ଏବଂ ମୌସୁମୀ ହେଲା, ଏସବୁ ବହୁତ ଭଲ ଫଳ, କାହିଁକିନା ଏଥିରେ ଭିଟାମିନ୍ ସି ବହୁତ ପରିମାଣରେ ଅଛି, ଯେଉଁଟା ଜଣେ ଗର୍ଭବତୀ ମହିଳାଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବାରେ ବହୁତ ହେଲ୍ପ କରିଥାଏ। କିନ୍ତୁ ଏକଥା ମଧ୍ୟ ସତ ଯେ କମଳା ଏବଂ ମୌସୁମୀକୁ ଯଦି ଆମେ ଯେକୌଣସି ସମୟରେ ଖାଇବା, ତାହେଲେ ଆମକୁ ଥଣ୍ଡା କାଶ ହେବାର ସମ୍ଭାବନା ବହୁତ ଥାଏ। ସେଥିଲାଗି ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ସେଥିପ୍ରତି ଧ୍ୟାନ ଦିଅନ୍ତୁ କି ଆପଣ ଏସବୁ ଫଳକୁ କେଉଁ ସମୟରେ ଖାଇବା ଠିକ୍ ହେବ। ଯେଉଁ ସବୁ ଫଳକୁ ମୁଁ ଶୀତଦିନେ ଗର୍ଭବତୀ ମହିଳାଙ୍କୁ ଖାଇବାକୁ ମନା କଲି ବା କମ୍ ପରିମାଣରେ ଖାଇବାକୁ କହିଲି, ସେସବୁ ଫଳକୁ ଆପଣ ଖରା ଆସିବା ପରେ ଦିନ ଟାଇମ୍ରେ ଆପଣ ଖାଇପାରିବେ। ଯଦି ଆପଣ ସେମିତି କରିବେ, ତାହେଲେ ଆପଣଙ୍କୁ ଥଣ୍ଡା କାଶ ଏସବୁ ହେବାର ସମ୍ଭାବନା ବହୁତ କମିଯିବ। ବେଳେବେଳେ ଶୀତଦିନେ ଏମିତି ହେଇଥାଏ କି ଖରା ବିଲକୁଲ ଆସେନି, ଶୀତ ବହୁତ ଲାଗେ। ତ ଆପଣ ସେଇ ଟାଇମ୍ରେ ଚେଷ୍ଟା କରନ୍ତୁ ଏସବୁ ଫଳକୁ ଯେମିତି ଆଭଏଡ଼ କରିପାରିବେ। ତ ଆପଣ ଏ ଭିଡ଼ିଓରୁ ଜାଣିଲେ କି ଜଣେ ଗର୍ଭବତୀ ମହିଳାଙ୍କୁ ଶୀତଦିନେ କେଉଁ କେଉଁ ଫଳ ଖାଇବା କଥା ନୁହେଁ ବା କେତେ ପରିମାଣରେ ଖାଇବା କଥା ଏବଂ କେଉଁ ସମୟରେ ଖାଇବା କଥା। ଆପଣଙ୍କ ଗର୍ଭାବସ୍ଥାରେ ଯେମିତି ଆପଣଙ୍କୁ କିଛି ସମସ୍ୟା ହେବନି, ସେଥିଲାଗି ମୁଁ ଏଇସବୁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି ଏବଂ ଆଗକୁ ମଧ୍ୟ ଆହୁରି ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିବି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର।